ই ঘটনা ঘটিলা ৰমাকান্ত বৰাল কুমণি বৰাল পু যি এফ আই আৰ এক্যুজ কৰিছিল পুলিচ সুও নাই স্থানীয় সৰপঞ্চ স্বামী প্ৰফুল্ল বিশ্বল হ'ত কি এস চেয়াৰম ভিকাৰী স্বাই বিজেডি নেতা হ'ত তেওঁকো যাওঁ নাই এফ আই আৰ ମାହାଙ୍ଗାର ବିଧାୟକ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ପଞ୍ଚାୟତରାଜ ଆଇନ ବିଭାଗର ମନ୍ତ୍ରୀଙ୍କ ନାଁ ଦରଜ ଅଛି ତାହା ରେଜିଷ୍ଟେଡ଼ ହୋଇଛି ମୋର ଆମର ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟିର ଯେ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଯିଏ ମୁଦାଲା ଭାବରେ ଯାହାଙ୍କ ନାଁରେ ଅଭିଯୋଗ ହୋଇଛି ତାଙ୍କୁ ତଦନ୍ତ ଜେରା କରିବା ପାଇଁ ତାଙ୍କୁ ପଚାରିବା ପାଇଁ ତାଙ୍କୁ ତଦନ୍ତ ଭିତରକୁ ଆଣିବା ପାଇଁ ମାହାଙ୍ଗା ପୁଲିସର ଛାତି ଥରିବ ନାହିଁ ତ ତେଣୁ ଆଗତ ନୈତିକତା ଦୃଷ୍ଟିରୁ ମନ୍ତ୍ରୀଙ୍କୁ ବରଖାସ୍ତ କରିକି ସରକାର ଗୋଟେ ସ୍ୱଚ୍ଛତାର ବାଟ ଫିଟାନ୍ତୁ ଗୌତମ ବାବୁ ମନ୍ତ୍ରୀଙ୍କୁ କିପରି ତଦନ୍ତ ପରିସରଭୁକ୍ତ କରାଯିବ ଗତକାଲି ଆପଣ ତ ନିଜେ କହୁଥିଲେ ଯେ ସ୍ଥାନୀୟ ଯିଏ ସାଲେପୁରର ପୂର୍ବରୁ ଏସ୍ ଡି ପିଓ ଥିଲେ ଏବେ ଯିଏ ଆଡ଼ିସନାଲ୍ ଏସ୍ ପି ଅଛନ୍ତି ସେ ମଧ୍ୟ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ସମ୍ପୃକ୍ତି ଅଛି ତାଙ୍କର ମଧ୍ୟ କଲ୍ ଲେକ ଯାଞ୍ଚ କରିବା ପାଇଁ ଆପଣଙ୍କ ନେତା କହୁଛନ୍ତି ତ ପୋଲିସ ଯଦି ସମ୍ପୃକ୍ତ ତାହେଲେ ପୋଲିସ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ କେମିତି ଆମେ ଚାହୁଁଛୁ ଯେ ଆଗ ମନ୍ତ୍ରୀଙ୍କୁ ବରଖାସ୍ତ କର ଏବଂ ତାଙ୍କୁ ତଦନ୍ତ ପରିସର ଭିତରକୁ କରେଇକି ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ଆଗେ ଯାଞ୍ଚ କରନ୍ତୁ ଖୋଜିକି ବାହାର କରନ୍ତୁ ଏ ଯେଉଁ ଛୋଟ ଛୋଟ ମୁଣ୍ଡ ଖୋଜିକି ବଲ ଗଡ଼େଇବା ପାଇଁ ଚାହୁଁଛନ୍ତି ବଳିଭଦା ସଂଗ୍ରହ କରୁଛନ୍ତି ସେଥିରୁ ପୋଲିସ ନିବୃତ୍ତ ହେବା ଦରକାର ନୟାଗଡ଼ର ପରି ମାମଲାରେ ଯେମିତି তদন্তু বাটবা কৰিব যা কোনো ধৰি আনিকি ক'ত এই হ'ব গোটেই ষ্ট'ৰি নিজে তিয়াৰ কৰিলিছ পঢ়ু অন্ততঃ মাহঙাৰ নহা নিশ্চিত ভাৱে মাহি সাহিত্য সংস্কৃতি সাৰস্বত জগতৰ এক পবিত্ৰ মাটি পুণ্য মাটি যি বৌদ্ধ কীৰ্তিৰে আজি ৰলিত গিৰি পুষ্পিৰি এই সমস্ত সেই অঞ্চলৰ অৱস্থিত সাৰা বিশ্বু যি শান্তি বাৰ্তা যায় ৰক্তৰ হোলী খেলিকি କେହି ଜନମତକୁ ଦବାଇ ପାରିବ ନାହିଁ କି ଗଣତାନ୍ତ୍ରିକ ବିଧିବ୍ୟବସ୍ଥାକୁ ଚାହିଁଲେ ବି ବି ବିପର୍ଯ୍ୟସ୍ତ କରିପାରିବ ନାହିଁ ସେଠିକାର ଲୋକ ବେଶ୍ ଶିକ୍ଷିତ ଏବଂ ସଚେତନ ଜଳ ଜଳିକି ସମସ୍ତେ ଜାଣିଛନ୍ତି ଯେଉଁମାନଙ୍କର ନାଁରେ ଅଭିଯୋଗ ଆସିଛି ଏମାନେ ଆଗରୁ ସମ୍ପୃକ୍ତ ଦୁଇ ବର୍ଷ ତଳେ ମଧ୍ୟ জনে দলিতাৰ পিছ বেনা কোনো এই ৰাজনৈতিক কাৰণ এই হত্যা কৰিলে হত্যাকাণ্ডৰ এই মানে মুদালা ঠে আজি মতে অভিযুক্ত প্ৰফুল্ল বিলপঞ্চ স্বামী কি পুলিচ খোজিলা নাই কি ধৰি লাভ জেগা গৌতম বাবু বেনা হত্যা মামলাই প্ৰফুল্ল বিশ্বল প্ৰমোদ বিশ্বল ভিকাৰী স্বাইজ্ঞ নফুল্ল বিশ্বা না প্ৰফুল্ল বিশ্বা আজি পৰ্যন্ত পুলিচিলা নাই ধৰি ତେଣୁ କେଉଁଠି ନା କେଉଁଠି ଗୋଟିଏ ରାଜନୈତିକ ଚାପ ସରକାରୀ ଚାପ ପ୍ରୟୋଗ କରିକି ମୁଖ୍ୟ ଆସାମଙ୍କୁ ଖଲାସ କରିକି ତଦନ୍ତକୁ ଦିଗଭ୍ରଷ୍ଟ କରିବାର ଲକ୍ଷ୍ୟରେ ଅଛନ୍ତି ସ୍ଥାନୀୟ ପ୍ରଶାସକ ସ୍ଥାନୀୟ ନେତା ତେଣୁ ଆମେ ଦାବି କରୁଛୁ ଆଗେ ମନ୍ତ୍ରୀଙ୍କୁ ବରଖାସ୍ତ କର ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ପୁଲିସ୍ ୟାକୁ ତନ୍ନ ତନ୍ନ କି ପରୀକ୍ଷା ନିରୀକ୍ଷା କରିକି ସତ୍ୟ କଥା ଜନସାଧାରଣଙ୍କୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପନ କରୁ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବାର ପ୍ରାବଧାନ ହେଉ